जय जगन्नाथ नमस्कार ମୁଁ ଆଦିତ୍ୟ ପ୍ରସାଦ ବେହେରା ଦେବଗଡ଼ ଜିଲ୍ଲାର ଡ୍ରାଇଭର ମହାସଂଘର ସଭାପତି ଯେତେବେଳେ କାମ କରେ ଆଜି ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି ଆମର ଏ ବର୍ଷ ତ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ ହେଲା ଆସନ୍ତା ବର୍ଷ ମଧ୍ୟ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ ହେବ କିନ୍ତୁ ସେ ଡ୍ରାଇଭର ଦିବସରେ ଆମେ ଆମର ଡ୍ରାଇଭର ପରିବାର କିମ୍ବା ଆମ ଡ୍ରାଇଭର ଭାଇଙ୍କର ଛୁଆ ଯିଏ ବି 10ମ ଶ୍ରେଣୀରେ ପାଠ ପଢୁଥିବେ এই ବର୍ଷ 2024ରେ ଯେଉଁ ପରୀକ୍ଷା ଦେବେ 10ମ ଶ୍ରେଣୀରେ ସେ ଭିତରେ ଆମେ ଯିଏ ଟପର ହେବ ତାକୁ ଆମେ ଗୋଟେ ପ୍ରାଇଜ୍ ବିତରଣ କରିବା 10,000 ଟଙ୍କାର ଗୋଟେ ପ୍ରାଇଜ୍ ଦେବା ଆମର ସେପ୍ଟେମ୍ବର 1 ଡ୍ରାଇଭର ଦିବସ 2024ରେ ଯେଉଁ ପ୍ରୋଗ୍ରାମ ହେବ ସେଥିରେ ଯିଏ ମୁଖ୍ୟ ଅତିଥି ଥିବେ କଲେକ୍ଟର ସାର୍ ଏସ୍ପି ସାର୍ ଯିଏ ବି ଆମର ମୁଖ୍ୟ ଅତିଥିରେ ରହିବେ ଆମେ ତାଙ୍କ ଦ୍ୱାରା ସେଇ ପ୍ରାଇଜ୍ ଆମେ ବିତରଣ କରିବା ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଦେବଗଡ଼ ଜିଲ୍ଲା ତରଫରୁ 10,000 ଟଙ୍କା ପ୍ରାଇଜ୍ ଦେବା କିନ୍ତୁ ଆମ ଡ୍ରାଇଭର ପରିବାର ହେଇଥିବା ଦରକାର ଆଉ 10ମ ଶ୍ରେଣୀରେ ସମସ୍ତ ମାର୍କସିଟ୍କୁ ଆମେ ଏକତ୍ରିତ କରି ଯେଉଁ ଛୁଆ ଆମର ପ୍ରଥମ ସ୍ଥାନ ଅଧିକାର କରିଥିବ ବେଶୀ ମାର୍କ ରଖିଥିବ ସେଇ ବାବୁକୁ ଆମେ ଦେବଗଡ଼ ଡ୍ରାଇଭର ମହାସଂଘ ତରଫରୁ 10,000 ଟଙ୍କା ପୁରସ୍କାର ଦିଆଯିବ 2024 ସେପ୍ଟେମ୍ବର ମିଟିଂରେ ତ ସମସ୍ତ ଡ୍ରାଇଭର ବନ୍ଧୁ ଯେଉଁ ଭାଇମାନଙ୍କର ଛୁଆମାନେ 10ମ ଶ୍ରେଣୀରେ ପାଠ ପଢ଼ୁଥିବେ ଆପଣମାନେ ନିହାତି ଆପଣମାନଙ୍କ ଛୁଆକୁ ଏବେରୁ ଟିକେ ଗାଇଡ଼ କରନ୍ତୁ ଯେମିତି ଆପଣଙ୍କ ଛୁଆ ଡ୍ରାଇଭର ପରିବାର ଛୁଆ ଯେମିତି ଟପର ହେବ ଆମ ଡ୍ରାଇଭର ଭିତରେ ଯିଏ ଟପର ହେଲା ଆମେ ତାକୁ ଆମେ ପ୍ରାଇଜ୍ ଦେବା ଆଗାମୀ ଦିନରେ ଆମେ କଣ୍ଟିନ୍ୟू କରିବା ବୋଲି ନିହାତି ଆମେ ସମସ୍ତଙ୍କ ଯଦି ମନୋବଳ ଆସେ କଣ୍ଟିନ୍ୟू କରିବା ନିହାତି ସମସ୍ତ ଛୁଆ ଭଲ ପାଠ କେମିତି ପଢ଼ିବେ ତା ପ୍ରତି ବି ଆମେ ଧ୍ୟାନ ଦେବା ଜୟ ଜଗନ୍ନାଥ।